2019 साधारण निर्वाचन ठीक द्वितीय पर्याय निर्वाचन अव्यवहित पूर्व बीजेपी नेता मंगुली जेना को हत्या कर मंगुली जेना थे खोर्धा टांगी खोर्धा जिला निर्वाचन मंडल टांगी मंडल सभापति खोर्धा नवीन बागर जो भाव में अति निर्मम भाव हत्या करागला आज पर्यंत ठीक मंगुली जेना को हत्या कांड को प्राय दुई वर्ष पाखापाखी हो गला आज पर्यंत हत्याकारी धरा पड़ा ना मंगुली जेना हत्याकांड को लेकिन राजनीति सरगरम थिला अनेक नेता मंत्री आसिले चाप बढ़ला शासक दल चापरे वर्तमान मान आमे परिवार सहित आलोचना करूँ जो मैंने हत्याकारी से मैंने शासक दल छत्र छाय तले रही एभली हत्याकांड कर सूचना पर लोक एना दौले आम सीधा सड़क जावा पर लोकों प्रतिक्रिया ना आम अच्छु ठीक मंगुली जेना घरे अच्छू घरे आज आँचीचु जो भाई भाव में बीजेपी नेता मंगुली जेना को हत्या कर आज पर्यंत हत्याकारी धरा पड़ा ना कहीं देखु ये हूँ यही जो हत्याकांड घटन क्राइमब्रांच तदंत दायित्व नहीं था ठीक मैं दुई वर्ष पाखापाखी हो दुई वर्ष आई दिन पर दुई वर्ष पूरण हम कि मंगुली जेना को हत्याकारी को आज पर्यंत क्राइमब्रांच धरी पड़ा ना आज्ञा कौन कहे संपूर्ण घटनाक्रम कौन थी आज्ञा अप्रैल 14 तारीख राति 11टा से कालखंड फोन करके डाकि जे 17 अप्रैल 17 तारीख दिन महामान्य प्रधानमंत्री आगमन था बरमुंडा पड़िया को से विषय केमती कौन प्रपोजाल कर दिअर से जी अच्छा जिला परिषद सभ्य बापी जाते तेणु ये सेठी पहुँचार ठीक अधघंटे घंटे पर निर्मम भाव से हत्या कर जड़े बीजेपी प्रार्थी घर सामने ये निर्मम हत्याकांड घटी से राजनैतिक पाणीपाग सरगम थी महामान्य मुख्यमंत्री यही संवेदनशील घटना को ठीक सुचारू रूपे अनुसंधान करने क्राइमब्रांच हस्तांतर करते कि वर्तमान पर्यंत दुई वर्ष हाबाक जाउची इतिमध्य आम जिलापाल एसपी एवं क्राइमब्रांच विभिन्न प्रशासन मानक द्वारस्थ होइछु फल किसी ना गत मार्च 4-5 तारिख में आम जिलापाल ऑफिस सामने बसलु करोनार भयावहता जो आमको से कथा देते आउ मसे भितर आम क्राइमब्रांच कथबार्ता कर आसामी धरवु आसामी की वर्तमान बीजेपी एवं बीजेडी उभय छत्र छाय तले रखिकी घंट घोड़े चली अलरेडी आसामी की से धरी सारी किंतु लोकलोचन को आणुना आसामी छत्र छाय तले रही भारी सुरक्षित अवस्था से आसामी भितर जावास करमर पर तरफ ये दाबी जदि एवं से आसामी की लोकलोचन को न आना आगामी दिन में क्राइमब्रांच ऑफिस सामने आम आम धारणा को जारी रखिबु एवं भयावह कांड घटव सारा ओडिशा जानव रिक्वेस्ट करुचु क्राइमब्रांच सर को जल्दी आसामी की लोकलोचन को आनतु निश्चित भाव ये तो शुणुले मंगुली जेना जी धर्मपत्नी ज्योत्नाराणी जेनाकर प्रतिक्रिया से मैंने आशा रखी आसामी मैंने कि भाव में खूब शीघ्र धरा पड़े जदि खूब शीघ्र धरा न पड़ती से आगामी दिन में क्राइमब्रांच अफिस् सम्मुखें धारणा देवाई चेतावनी आज्ञा कौन कहे संपूर्ण घटनाक्रम कौन थी जितने मंगुली जेना को हत्या कराला कहीं हत्या कराला किए हत्या कला यह संपर्क में पुलिस सूचना कहीं नपारे आज हे देखु यही हत्याकांड पूरा पूरा राजनैतिक हत्याकांड जब 2019 साधारण निर्वाचन राज्य राजनीति जो सरगरम थिला साधारण निर्वाचन को नहीं से ही समय हिं हत्या करागला परवर्ती अवस्था आम ग्रामवासी तरफ रास्ता रोक खोर्धा एसपी धारणा बसीलु तथापि आमको कहा जाइला जे नाई आपण मैंने अभ्याति करूँ आम मसे भितर जो अपराधे आपण मानक आणबू किंतु एवं दुई वर्ष पूरा होगा अल्प दिन बाकी अच्छे किंतु आज पर्यंत आम कौन सुफल पाइल ना आज पर्यंत आम समस्त प्रशासनिक अधिकारी मान सहित साक्षात कर सारे आम आम दुख जन सारे किंतु आम कौन सुफल पाइनु किंतु आम भरोसा अच्छी विश्वास भी अच्छे आम दिना दिन सफल पाइबू किंतु जदि अपराधी मानक न धरा जाए आम आगामी दिन में आम ग्रामवासी तरफ निष्पत्ति नहींचु क्राइमब्रांच ऑफिस सामने आम धारणा बसबू एवं जेपर्यंत अपराधी की आम मान सामना को न आने जाए आम से उठबू ना।
ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ଭଉଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମାନେ ଆଗାମୀ ଦିନରେ ମଙ୍ଗୁଳି ଜେନା ଯେତେବେଳେ April 14 ଯେତେବେଳେ ଯେତେବେଳେ ମୃତ୍ୟୁବରଣ କଲେ, ତା ପରବର୍ତ୍ତୀ ଅବସ୍ଥାରେ ଅନେକ ସମୟରେ ହତ୍ୟାକାରୀକୁ ଧରିବା ପାଇଁ ରାଜରାସ୍ତା ଅବରୋଧ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। କିନ୍ତୁ ଠିକ୍ 2 ବର୍ଷ, ଆଜିକି 2 ବର୍ଷ ହୋଇଯିବ, ଆଉ କିଛି ଦିନ ପରେ 2 ବର୍ଷ ଭିତ୍ତିଭୂମି ହୋଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମଙ୍ଗୁଳି ଜେନାଙ୍କ ହତ୍ୟାକାରୀକୁ ଧରା ପଡ଼ିଲା ନାହିଁ। ଠିକ୍ ସେହିଭଳି ମାନେ କାହିଁକି ହତ୍ୟା କରାଯାଉଛି, ବିଜେପି କର୍ମୀମାନଙ୍କୁ କାହିଁକି ହତ୍ୟା କରାଯାଉଛି, ବିଜେପି ନେତାମାନଙ୍କୁ କାହିଁକି ହତ୍ୟା କରାଯାଉଛି, ସାଧାରଣ ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜ୍ଞା କ'ଣ କହିବେ, ଏଇ ଯେଉଁ ବିଜେପି କର୍ମୀମାନଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଗୁଳିକାଣ୍ଡ କରିକି ହତ୍ୟା କରାଗଲା ମଙ୍ଗୁଳି ଜେନାଙ୍କୁ, ଠିକ୍ ପୁନର୍ବାର ଆଜି ବି ମଧ୍ୟ ମାହାଙ୍ଗାରେ ଗୋଟେ ହତ୍ୟାକାଣ୍ଡ ଘଟିଛି, 2 ଜଣଙ୍କୁ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି, କ'ଣ କହିବେ? ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ମାହାଙ୍ଗାରେ ଯେମିତି ସେ ପରିବାରକୁ ବର୍ତ୍ତମାନର ମଙ୍ଗୁଳି ଜେନା ଯେଉଁ ପରିବାରକୁ ମିଳିନାହିଁ ତା'ର ନ୍ୟାୟ, ସେ ମାହାଙ୍ଗାର ପରିବାରକୁ ନ୍ୟାୟ ମିଳିବ ବୋଲି ମୋର ଆଶା। କାହିଁ ଜଣାପଡ଼ୁନାହିଁ ଏ ବର୍ତ୍ତମାନ ପ୍ରଶାସନ ଏତେ ଇଏ ସ୍ଥାନ ପାଲଟିଯାଇଛନ୍ତି, ରାଜନୈତିକର ପ୍ରେସରରେ ତାଙ୍କୁ କିଛି କରାଯାଉନାହିଁ ଏବଂ କୌଣସି ପଦକ୍ଷେପ ନିଆଯାଉନାହିଁ ତା'ର ଉଚିତ। ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଥିଲା ମଙ୍ଗୁଳି ଜେନାଙ୍କ ହତ୍ୟାକାରୀକୁ ଧରିବା ପାଇଁ, ଆଜ୍ଞା କ୍ରାଇମବ୍ରାଞ୍ଚ କାହା ଚାପରେ ବର୍ତ୍ତମାନ ଚାପା ହୋଇଯାଇଛି କି? କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ମୁଁ କହିବି, ଆମେ ଅରୁଣ ଗୃଥା ପ୍ରଥମେ ଦାୟିତ୍ୱ ନେଇଥିଲେ, ଅରୁଣ ଗୃଥାଙ୍କୁ ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟକୁ ଦିଆଗଲା, ସେ ନିଶ୍ଚିତ ତା'ର ସୁଚାରୁ ରୂପ ଆଧାର କରି ତା'ର କ୍ରାଇମବ୍ରାଞ୍ଚକୁ ଆସ୍ତେ ଆସ୍ତେ ସେ କେସ୍ଟାକୁ ଧରିବାକୁ ଯାଉଥିଲେ, ତାଙ୍କୁ ଅନ୍ୟ ଡିପାର୍ଟମେଣ୍ଟକୁ ଦିଆଗଲା। ତେଣୁକରି ଆମେ ଯେତେଥର ବାରମ୍ବାର 4-5 ଥର ମଧ୍ୟ ଯାଇକି ସେଠି ଗୁହାରି କରିଛୁ, ସବୁ ପ୍ରସ୍ତାବ ଦେଇଛୁ ଏବଂ କିଛି ଆମେ ତଥ୍ୟ ବି ଦେଇଛୁ, ତଥାପି ତାଙ୍କୁ ସ୍ଥାନ ପାଲଟିଯାଇଛନ୍ତି ଏ ରାଜ୍ୟ ସରକାରଙ୍କ ଚାପରେ। ବୋଧେ ମୁଁ ଭାବୁଛି ଏ ରାଜ୍ୟ ସରକାର ପ୍ରେସର ଦ୍ୱାରା ସେ ବନ୍ଦ କରି ତାର ନ୍ୟାୟ ବର୍ତ୍ତମାନ ମିଳୁନାହିଁ, ଏବଂ ତ ମହାଙ୍ଗା ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିବ ଆମେ ବି ଆଶା ରଖିଲୁ। ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରୁ ଆମେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ହତ୍ୟାକାରୀ ମାନଙ୍କର ସୂଚନା ମଧ୍ୟ ଦିଆଗଲା ଏବଂ ମାନେ କାହିଁକି ହତ୍ୟା କରାଗଲା, କିଏ ହତ୍ୟା କଲା, ପୋଲିସ କାହିଁକି ଧରିପାରୁନି, ତାଙ୍କ ମାନେ ଗ୍ରାମବାସୀମାନଙ୍କ ମଧ୍ୟରେ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ଆସନ୍ତୁ ଆଉ କିଛି ଲୋକଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ମଙ୍ଗୁଳି ଜେନାଙ୍କ ଯେଉଁଭଳି ଭାବରେ ହତ୍ୟା କରାଗଲା, କ୍ରାଇମବ୍ରାଞ୍ଚ ଧରିପାରିଲାନି, ଆପଣଙ୍କ ଆଶା ରଖିଛନ୍ତି ଆଉ ମଙ୍ଗୁଳି ଜେନାଙ୍କ ହତ୍ୟାକାରୀ ଧରା ପଡ଼ିବ? ଦେଖନ୍ତୁ ଆଜ୍ଞା, ମୁଁ ସ୍ୱର୍ଗତ ବିଜେପି ନେତାଙ୍କର ଭାଇ ବୋଉ, ତ ସେ ଗଲା ପରଠୁ ସେ ତ ଏକାଧାରେ ଜଣେ ସରପଞ୍ଚ ନଥିଲେ, ତାଙ୍କୁ ଗୋଟେ ମାନବସେବୀ ଏବଂ ପରୋପକାରୀ ଲୋକ କହିଲେ ବି କିଛି ଅତ୍ୟୁକ୍ତ ହେବ ନାହିଁ। ତ ସେ ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ, ସେ ସରପଞ୍ଚ ହିସାବରେ ଯାହା ବି କର୍ତ୍ତବ୍ୟ ସେ କରିବା କଥା ତା'ଠୁ ଆହୁରି ଅଧିକ ସେ କରୁଥିଲେ। ତ ଏଠି ଯେତେ ବି ଲୋକ ଅଛନ୍ତି ସମସ୍ତେ ତାଙ୍କୁ ଝୁରୁଛନ୍ତି, କେହି ନା କେହି ଖାଲି ଅତିକି ମାନେ ଚାତଘୋଳ ଅନେଇଛନ୍ତି କିଭଳି ଆମର ଦୋଷୀଙ୍କୁ ଧରାଯାଉ ବୋଲି। ଏତିକି କିନ୍ତୁ ଆମର ଆଉ ତ ମଣିଷ ମଲା ପରେ ଫେରିବନି, ସରକାର ବର୍ତ୍ତମାନ କହୁଛନ୍ତି ମାନେ ଦୋଷୀକି କଠୋର ଦଣ୍ଡ ଦିଆଯିବ, ଯିଏ ହେଉନା କାହିଁକି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ମଙ୍ଗୁଳି ଜେନାଙ୍କ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରାଯିବ, ସେ ଯେତେ ପ୍ରତି ବିତ୍ତଶାଳୀ ହେଇଥାଉ ଯେତେ ବଡ଼ ଧନୀ ହେଇଥାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲାନି, କ୍ରାଇମବ୍ରାଞ୍ଚ କାହା ଚେପାରେ ଚେପା ହେଇଯାଇଛି? ଆଜ୍ଞା ଦେଖନ୍ତୁ ଆଜ୍ଞା, ଇଏ ତ ନିଶ୍ଚିତ କ୍ରାଇମବ୍ରାଞ୍ଚ ତ ଉପର ଅଫିସରମାନଙ୍କର ବହୁତ ବଡ଼ ନେତାମାନଙ୍କର ଏଥିରେ ବହୁତ ଇଏ ରହୁଛି, ଏଥିରେ ତ ଆପଣମାନେ ସମସ୍ତେ ଦେଖୁଛନ୍ତି ବି ଜାଣୁଛନ୍ତି, କିନ୍ତୁ ବହୁତ ନେତାମାନେ ରାଜନୀତିଙ୍କର ବହୁତ ଶତ୍ରୁତା ଏବେ ବହୁତ ଲୋକଙ୍କର ଏଥିରେ ହାତ ରହୁଛି, ବଡ଼ ବଡ଼ିଆ ଲୋକଙ୍କର ହାତ ରହୁଛି। ତ ଆମେ ଏତିକି ଚାହୁଁଛୁ ଯେ କେମିତି ଖାଲି ଦୋଷୀ ଟିକେ ଧରାପଡ଼ୁ। ଏବେ ଜଣେ ଦେଖନ୍ତୁ ଏଇ ଯେ ଆମର ବିଧାୟକ ଘର ମାନେ ସାଧାରଣ ଗୋଟେ ବାହାଘର ହଉ କିମ୍ବା ତାଙ୍କର ଛାଡ଼ପତ୍ର ହଉ, ଏ ଯିଏ ଆମର ବିଜେତ ବିଧାୟକ ଫିଲ୍ମ ଅଭିନେତା, ତାଙ୍କର ଏଇ ଯେ ସାଧାରଣ ଗୋଟେ ଘରେ ଏଇ ଛାଡ଼ପତ୍ର ଇଏରେ ଘଟଣାରେ ତାଙ୍କର ବି ପେପର ହଉ ବା ସମ୍ବାଦପତ୍ର ଘନ ଘନ ଇଏ ହେଉଛି ଛାପି ଯାଉଛି, କିନ୍ତୁ ଲୋକଙ୍କୁ ମରିଲା ପରେ ବି କୌଣସି ଆମେ ପଦକ୍ଷେପ ଦେଖୁନୁ। ଘରେ ଆମର ତାର ପରିବାରର ଏଇଠି ବୁଢ଼ୀ ବୋଉଟା ବି ଆଜି ପର୍ଯ୍ୟନ୍ତ ବି ଏମିତି ବହୁତ ଦୁଃଖରେ। ଆପଣଙ୍କ ପୁଅକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆଶା ରଖିଛନ୍ତି ମାନେ କ୍ରାଇମବ୍ରାଞ୍ଚ ତାଙ୍କୁ ଧରିପାରିବ? ମୋ ପୁଅକୁ ମାଡ଼ିଆରେ 2 ବର୍ଷ ହେଇଗଲା, ହତ୍ୟାକାରୀମାନଙ୍କୁ ସାଙ୍ଗରେ ଧରିକିରି ବୁଲୁଛନ୍ତି, ତାଙ୍କୁ ଧରା ଯାଉନି। ଆଜ୍ଞା କିଏ ବୁଲୁଛି ସାଙ୍ଗରେ ଧରିକି? ଆଜ୍ଞା ସେଇ ନେତାମାନେ ଧରୁଛନ୍ତି। ଆଜ୍ଞା ସରକାରଙ୍କ ପାଖରେ କ'ଣ ନିବେଦନ କରିବେ? ଆମେ ଯାଇକି ସବୁ ଯାଇକି ଭାକାଇ କରିବୁ, ଦୋଷୀକି ଦଣ୍ଡ ଦିଅ। ନିହାତି ଭାବରେ ଦେଖନ୍ତୁ, ତାଙ୍କର ମାଆ ଇଏ ତ ଶୁଣୁଥିଲେ, ତାଙ୍କର ମାଆଙ୍କର ପ୍ରତିକ୍ରିୟା, ସ୍ୱର୍ଗତ ମଙ୍ଗୁଳି ଜେନାଙ୍କର ମାଆ ତାଙ୍କୁ ନିବେଦନ କରିଛନ୍ତି ଦୋଷୀକି ଦଣ୍ଡ ଦେବା ପାଇଁ। ଦେଖାଯାଉ ସରକାରଙ୍କର ନଜର କେବେ ପଡ଼ୁଛି, ପ୍ରକୃତରେ ମଙ୍ଗୁଳି ଜେନାର ହତ୍ୟାକାରୀ କେବେ ଧରା ପଡ଼ୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ୍।